ଜୀବନର ପଥ ପଛେ ଯେତେ ଦୂର ଥାଉ ତୁମ ନାମ ଧରି ପ୍ରଭୁ ଦିନ ମୋର ଯାଉ। ହାଏ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଆମର ପାରାଦ୍ୱୀପ ଗଡ଼ରେ, ଯାହାକି ମୁଁ ଏଠି କାମ କରୁଛି। ଆଉ ସେଠାରେ ମୁଁ ସକାଳୁ ଭୋରୁ ପ୍ରାୟତଃ 1 କିଲୋମିଟର ଭଳିଆ ଚାଲି ଆସେ ଗୋଟେ ମାର୍କେଟକୁ। ସେ ମାର୍କେଟରେ ବୁଲିବାଲି ଫ୍ରେଶ୍ ହେଇକିନା 8ଟା ବେଳକୁ ମୋ କର୍ମକ୍ଷେତ୍ରକୁ ଯାଏ। ଆସନ୍ତୁ ଯିବା ଦେଖିବା ମାର୍କେଟରେ କ'ଣ ଆଜି ହାଲଚାଲ। ଇଏ ଦେଖନ୍ତୁ ମେନ୍ ଗେଟ୍, ଯେଉଁଟାକି ଆମର NH କୁ ଲାଗିଛି, ଯାହା ଏହା ସଂଯୋଗ କରୁଛି ଆମର ଚଣ୍ଡିଖୋଲ ଟୁ ପାରାଦ୍ୱୀପ। ଦେଖନ୍ତୁ ଏଇ ରୋଡ଼ଟି, ଏଇଟା ହେଉଛି ଆମର ମେନ୍ ଗେଟ୍, ଯେଉଁଟା ଏଣ୍ଟ୍ରି କରନ୍ତି ଆମର ଭିତରକୁ। ଦେଖନ୍ତୁ ଟ୍ରକ୍ ଗୁଡ଼ିକ, ଆଇରନ୍ ଟ୍ରକ୍ ଗୁଡ଼ିକ ବହୁତ ଜାମ୍ ଅଛି, ତ ସେଥିପାଇଁ ଗାଡ଼ି ଗୁଡ଼ିକ ଲାଗିଛି, ଯାହାକି ରହି ବହୁତ ଟ୍ରାଫିକ୍ ସମସ୍ୟା ବି ବହୁତ ଘଟୁଛି। ଆକ୍ସିଡେଣ୍ଟରୁ ବି ଲୋକ ଶିକାର ହେଉଛନ୍ତି। ଦେଖନ୍ତୁ ଟ୍ରକ୍ ଗୁଡ଼ିକ, କେତେ ଟ୍ରକ୍ ଲାଗିଛି। ସକାଳୁ ସକାଳୁ ଯେଉଁ ଗାଡ଼ି ଘୋଡ଼ାଙ୍କର ଯେଉଁ ଯିବା ଆସିବା, ଏ ଯେଉଁ ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛି। ଗଛଲତା ଏଗୁଡ଼ା ସବୁ ଦେଖିଲା ବେଳକୁ ସକାଳୁ ଯେମିତି ଗୋଟେ ଖୁସିର ମାହୋଲ ଯେମିତି ଗୋଟେ ଆସେ, ସେଇଭଳିଆ ହିଁ ଲାଗୁଛି। ଦେଖନ୍ତୁ ଗାଡ଼ି ଗୁଡ଼ିକ କେତେ ଚାଲିଛି। ଦୋକାନ ମାନ ସବୁ ବନ୍ଦ ଅଛି। ମାର୍କେଟର ଦୃଶ୍ୟ ଦେଖନ୍ତୁ। ପାରାଦ୍ୱୀପ ଗଡ଼ ମାର୍କେଟର ଦୃଶ୍ୟ। ସବୁ ଦୋକାନ ତ ସବୁ ବନ୍ଦ ଅଛି। ଗଲାବେଳେ ଗୋଟେ ଶନି ମନ୍ଦିର ପଡ଼େ ଗଡ଼ ପାଖରେ। ଇଏ ହେଉଛି ସେ ଶନି ମନ୍ଦିର। ବର୍ତ୍ତମାନ ତ ମୁଁ ଗାଧେଇନି, ନହେଲେ ଭିତରକୁ ଯାଇ ଦେଖେଇଥାନ୍ତି ଆପଣମାନଙ୍କୁ। ଦେଖିନିଅନ୍ତୁ। ଏଠି ଗୋଟେ ଥାନା ରହିଅଛି, ଦେଖନ୍ତୁ ପାରାଦ୍ୱୀପ ବ୍ଲକ ଥାନା। ତାର ଦୃଶ୍ୟ। ଆପଣମାନଙ୍କୁ ତ ମାର୍କେଟ ଦେଖେଇଲି। ବର୍ତ୍ତମାନ ତ ସକାଳ ପ୍ରାୟତଃ 5ଟା କି 5:30 ହେବ, କିନ୍ତୁ ବର୍ତ୍ତମାନ ତ ଦୋକାନ ବଜାର ସବୁ ବନ୍ଦ। ତେଣୁକରି ଆପଣମାନଙ୍କୁ ବି ଆଉ କିଛି ଦେଖେଇ ହେଲା ନାହିଁ। ତେଣୁକରି ଆଉ କେତେବେଳେ ସୁବିଧା ମିଳିଲେ, ଯଦି ମାର୍କେଟକୁ ଯାଇ ହୁଏ, ତାହେଲେ ଆପଣମାନଙ୍କୁ ପୁରା ମାର୍କେଟରେ ଦେଖେଇବି। ବର୍ତ୍ତମାନ ମୋର ବି ଟାଇମ୍ ହେଇଗଲାନି, ଡ୍ୟୁଟି ଟାଇମ୍। କାହିଁକିନା ବି ଡ୍ୟୁଟିକି ଯିବା ପାଇଁ ପଡ଼ିବ। ଯେଉଁଟାକି ମୁଁ ଆସି ଗୋଟେ ଗ୍ରିଡ଼ରେ କାମ କରୁଛି, ଯେଉଁଟା OPTCLର। ଗ୍ରିଡ଼୍ ଭିତର ତ ଦୃଶ୍ୟ ଦେଖେଇ ହେବନି, କାହିଁକିନା ସେଠି ଫଟୋ କ୍ଲିକ୍ କରିବା, ଭିଡ଼ିଓ କରିବା ନିଷେଧ। ତେଣୁକରି ଭିତରର ଦୃଶ୍ୟ ଦେଖେଇ ହେବନି। ତେଣୁକରି ଯାହା ବାହାରେ ଭିଡ଼ିଓ କିଛି କରି ଆପଣମାନଙ୍କୁ ଦେଖେଇ ପାରିବି। ଜୀବନର ମୂଲ୍ୟ ହେଉଛି ସାଙ୍ଗମାନେ, ଯେଉଁଟାକି ସାରୁପତ୍ରରେ ଯେମିତି ପାଣିଟେ ପଇଲେ, ପାଣିଟେ ଯେମିତି ସାରୁପତ୍ରରେ ଚହଲେ, ସେମିତି ଜୀବନର ମୂଲ୍ୟ ହେଉଛି ସେଇଆ। ତେଣୁକରି ସବୁବେଳେ ହସ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ହସନ୍ତୁ, ଅନ୍ୟ ଲୋକମାନଙ୍କୁ ବି ହସାନ୍ତୁ। ଆଉ ଫ୍ୟାମିଲିରେ, ନିଜ ଫ୍ୟାମିଲିରେ, ପରିବାରରେ, ସାଙ୍ଗସାଥି ସମସ୍ତଙ୍କୁ ସୁଖ ଦୁଃଖରେ ଭାଗି ହୁଅନ୍ତୁ। ଏଇଟା ହିଁ ଜୀବନର ଗୋଟେ ଖୁସିର ମାହୋଲ, ଯାହାକି ଗୋଟେ ଛୋଟ ଭାଇ ତରଫରୁ ଗୋଟେ ଟିପ୍ସ। ସେ ଗ୍ରିଡ଼ର ଦୃଶ୍ୟ ଦେଖନ୍ତୁ।
ଭିତରୁ ତ ଫଟୋ କ୍ଲିକ୍ କରି ହେଉନି, ତେଣୁକରି ବାହାରେ ମୁଁ ଆରି ଭିତରେ କାମ କରୁଛି ଆଜ୍ଞା। ଦେଖନ୍ତୁ ଆରି ଭିତରେ ଚିହ୍ନି ହେଉନି, ଗାଡ଼ି ସବୁ ବଢ଼ିଗଲାନି, କାଟିବା ପାଇଁ ବି ଟାଇମ୍ ହେଉନି। ମୁହଁ ବି ପୁରା ଯେମିତି କଳା କାଠ ପଡ଼ିଗଲାନି ଖରାରେ କାମ କରି। କ'ଣ କରିବା, କର୍ମକ୍ଷେତ୍ରରେ ଯାହା ଗଲେ ଆସିଛେ ଆମେ କର୍ମ କରିବା ପାଇଁ, କର୍ମ ତ କରିବା ପାଇଁ ପଡ଼ିବ ନା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ବାଏ, ରହୁଛି।